ମୁଁ ଆରତୀ ଗୁରୁମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତୁଳସୀ ଚଉରା ବାରିପଦା ଦଶମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମାତୃଭାଷା କାଳାଂଶକୁ ସୁସ୍ୱାଗତ। ପିଲାମାନେ, ଆଜି ଆମେ ରୂପକ ଅଳଙ୍କାର ବିଷୟରେ ଜାଣିବା। ପ୍ରଥମେ ଜାଣିନେବା ରୂପକ ଅଳଙ୍କାରର ସଂଜ୍ଞା କ'ଣ। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ ଏବଂ ଉପମେୟରେ ଉପମାନର ଆରୋପ ହେଲେ ରୂପକ ଅଳଙ୍କାର ହୋଇଥାଏ। ଆମେ ଯେଉଁ ଅର୍ଥାଳଙ୍କାର ପଢ଼ୁଛେ ସବୁଥିରେ ଉପମାନ ଆଉ ଉପମେୟର ପ୍ରୟୋଗ ରହୁଛି। ତେଣୁ ଏ ରୂପକ ଅଳଙ୍କାରରେ ମଧ୍ୟ ଏ ଉପମାନ ଆଉ ଉପମେୟର ପ୍ରୟୋଗ ରହିଛି। ତେଣୁ ଏଠାରେ କ'ଣ ହେବ? ଅଭେଦ କଳ୍ପିତ ହେବ। ଅଭେଦ କଳ୍ପିତର ଅର୍ଥ କ'ଣ? ଭିନ୍ନତା ନଥିବ। ଆଉ ଉପମେୟରେ ଉପମାନର ଆରୋପ ହେବ, ମାନେ ଆରୋପର ଅର୍ଥ ସ୍ଥାପନ ହେବ ବା ନିବେଶ ହେବ। ତାହେଲେ ଆମେ ଉଦାହରଣ ସହକାରେ ବୁଝିନେବା। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଲେଖିଛନ୍ତି ଗଙ୍ଗାଧର ମେହେର, କାବ୍ୟ ଆସିଛି ତପସ୍ୱିନୀ। ଦରିଦ୍ରତା ପଙ୍କପୂର୍ଣ୍ଣ, ଏଠାରେ ଦରିଦ୍ରତାକୁ ପଙ୍କପୂର୍ଣ୍ଣ ବା ପଙ୍କ ସହିତ ଏଠି ଆରୋପ କରାଯାଇଛି। ସେହିଭଳି ଜୀବନ ସର, ଜୀବନକୁ ସର, ସର ଅର୍ଥ ପୁଷ୍କରିଣୀ, ତେଣୁ ଜୀବନକୁ ଏଠି ସର ସହିତ ଆରୋପ କରାଯାଇଛି। ସେହିଭଳି ଭାବରେ ମନୁଷ୍ୟର ଯେତେ ପ୍ରକାର ଜଞ୍ଜାଳ ରହିଛି ସେ ଜଞ୍ଜାଳ ଗୁଡ଼ିକୁ ଏଠି ଜଳଦ ଜଳ ସହିତ ଆରୋପ କରାଯାଇଛି। ଜଳଦ ଜଳର ଅର୍ଥ କ'ଣ? ଜଳଦ ଅର୍ଥ ମେଘ, ତେଣୁ ମେଘର ଯେଉଁ ଜଳ ରହିଛି ସେ ମେଘର ଜଳ ସହିତ ଏହାକୁ ଆରୋପ କରାଯାଇଛି। ତେବେ ଆମେ ଏହାକୁ ବୁଝିପାରିଲେ ଯେ ଯେଉଁ ମନୁଷ୍ୟର ଦରିଦ୍ରତା ରହିଛି ତାହାକୁ ପଙ୍କ ସହିତ ତୁଳନା କରାଯାଇଛି, ଜୀବନକୁ ସର ସହିତ ତୁଳନା କରାଯାଇଛି, ଆଉ ଜଞ୍ଜାଳକୁ ଜଳଦ ଜଳ ସହିତ, ଆବିଳ ଉଦର ଯେଉଁ ରହିଛି ତାର ଗଳିଆ ପାଣି ସହିତ ତୁଳନା କରାଯାଇଛି। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଆମେ ଦ୍ୱିତୀୟ ଉଦାହରଣକୁ ଯିବା। କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା। କଲେ ତାକୁ ଭୋଗ ରସିକ ନେତା, କେତେ ହେ ଅବା ରହୋଇ ଯୋଗ୍ୟତା। କୁମତି ଗୁଆଁର କେବଳ ବଇମାତ୍ର ଭାଇ ତାର। ଏହାକୁ ଲେଖିଛନ୍ତି ଦୀନକୃଷ୍ଣ ଦାସ, କାବ୍ୟ ହେଉଛି ରସକଲ୍ଲୋଳ। ଦେଖ, କବିତା ବନିତା କବିତା ପିତା, ଏଠି ବନିତା କିଏ? ବନିତା ମାନେ କବିତା, ଯେଉଁ କବିତା ଠାରେ ଏଠି ବନିତାକୁ ଆରୋପ କରାଯାଇଛି। ସେହିଭଳି କବିଙ୍କ ଠାରେ ପିତାକୁ ଆରୋପ କରାଯାଇଛି। ଏଠି କହିବା ଲୋକଠାରେ ଉପମାତାକୁ ଆରୋପ କରାଯାଇଛି। ଗୁଆଁର ଠାରେ ବଇମାତ୍ର ଭାଇର ଆରୋପ କରାଯାଇଛି। ଏଠି କବିତା, କବିତାକୁ ଏଠି ବନିତା, ବନିତା ମାନେ ଝିଅ। ସେହିଭଳି କବି ହେଉଛନ୍ତି ତାଙ୍କର ପିତା। ତେଣୁ କବିତାକୁ ଲେଖିଛନ୍ତି କିଏ? କବି। ତେଣୁ କବିତା ହେଉଛି ତାଙ୍କର ଝିଅ ତୁଲ୍ୟ ବା ବନିତା ତୁଲ୍ୟ ଏଠି କୁହାଯାଇଛି। ଯିଏ କବିତାକୁ କହିଥାଏ ସିଏ ହେଉଛି ତାର ଉପମାତା। ସେହିଭଳି ତାକୁ ଯିଏ ଭୋଗ କରେ ସିଏ ହେଉଛି ରସିକ ନେତା ବୋଲି ଏଠି କୁହାଯାଇଛି। ସେହିଭଳି କୁମତି ଗୁଆଁର ଏଠି କିଏ? ଗୁଆଁର ହେଉଛି ଯିଏ ମୂର୍ଖ ବା ନିର୍ବୋଧ, ସିଏ ହେଉଛି ତାର ବଇମାତ୍ର ଭାଇ। ବଇମାତ୍ର ହେଉଛି ମାନେ ଶତ୍ରୁ, ଶତ୍ରୁ ଭଳି ଏଠି ତାକୁ ତୁଳନା କରାଯାଇଛି। ତେବେ ଆମେ ବୁଝିପାରିଲେ କାହା ସହିତ କାହାର ଆରୋପ ହୋଇଛି। ସେଭଳି ତୃତୀୟ ଉଦାହରଣ ନେଇଯିବା। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରିତର ହେବି ନଳିନ। ଏଠାରେ କବି କଳୁଷକୁ ପଙ୍କ ସହିତ ଅଭେଦ କଳ୍ପନା କରିଛନ୍ତି। ମନୁଷ୍ୟର କଳଙ୍କପୂର୍ଣ୍ଣ ଯେଉଁ ଜୀବନ ରହିଛି ସେ କଳଙ୍କପୂର୍ଣ୍ଣ ଜୀବନ ବା କଳୁଷତାକୁ ପଙ୍କ ସଦୃଶ୍ୟ ତୁଳନା କରାଯାଇଛି। ସେହି ପଙ୍କପୂର୍ଣ୍ଣ ଜୀବନକୁ କିପରି ସେ ନଳିନ ସହିତ ସରି ହେବେ ବୋଲି କବି ଏଠାରେ କହୁଛନ୍ତି। ନଳିନ ହେଉଛି ପଦ୍ମ, ତେଣୁ ପଦ୍ମ ଯେଉଁଭଳି ଭାବରେ ବିଭୁ କୃପା ଲାଭ କରିଥାଏ ସେ କିପରି ସେ କଳଙ୍କମୟ ଶରୀରକୁ ନେଇ ତାର ସରି ହେବେ, ଏହି କଥାକୁ କବି ଏଠି ଭକ୍ତକବି ମଧୁସୂଦନ ରାଓ ପଦ୍ମ କବିତାରେ କହିଛନ୍ତି। ତେବେ ଆମେ ବୁଝିପାରୁଥିବା ଯେ କାହା ସହିତ କାହାର ଆରୋପ କରାଯାଇଛି। ତେବେ ଏହିପରି ଭାବରେ ଉପମେୟ ସହିତ ଉପମାନର ଆରୋପ କରାଯାଇଛି। ତେବେ ଆମେ ରୂପକ ଅଳଙ୍କାର
ଏହିଠାରେ ତୁମର ଶେଷ ହେଉଛି। ଅଳଙ୍କାରର ଯେଉଁ ବ୍ୟାକରଣର ବିଷୟବସ୍ତୁଟି ଥିଲା ତାହା ଏଇଠାରେ ତୁମର ପୁରାପୁରି ଶେଷ ହୋଇଯାଇଛି। ତେବେ ପିଲାମାନେ ୟା ପରେ ଆମେ ଅନ୍ୟ ବିଷୟକୁ ପୁଣି ପଠନ କରିବା।